ମା ମତେ ଆଉ ମାରେନି, ତୋ ଗୋଡ଼ ଧରୁଛି। ମତେ ଭାରି କଷ୍ଟ ହେଉଛି, ବିସ୍କୁଟ ଖାଇଲି ବୋଲି କ'ଣ ଏମିତି ମାଡ଼ ମାରିବୁ। ମାରେନି ମତେ ଆଉ ମାରେନି, ଦଶ ବର୍ଷର କୁନି ଝିଅଟିକୁ ନୃଶଂସ ପରି ମାଡ଼ ମାରିଛି ସାବତ ମା। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ସାବତ ମାର ରାକ୍ଷସ ରୂପ ଦେଖିବାକୁ ମିଳିଛି। ଭାଇ ଭଉଣୀଙ୍କୁ ଏତେ ନିଷ୍ଠୁର ପରି ମାଡ଼ ମାରିଛି ଯାହା ଦେଖାଇବା ଅସମ୍ଭବ। ଏଠି ମାନବିକତା ମରିଯାଇଛି, ଆଉ ସାବତ ମା ବୋଲି ମାର କର୍ତ୍ତବ୍ୟ ଭୁଲି ଯାଇଛି ନିଷ୍ଠୁର ମା। ଆଖି ନାକ କାନ ମୁଣ୍ଡ ପିଠି ସବୁଠି ଖାଲି ମାଡ଼ର ଚିହ୍ନ। ଥରେ ନଜର ପକାନ୍ତୁ ଛୁଆଙ୍କ ଉପରେ, ନା ଚାଲିପାରୁଛନ୍ତି ନା ଠିକ୍ସେ କଥା କହିପାରୁଛନ୍ତି। ବେଲଣା ବାଡ଼ି ପିଠା ଖଡ଼ିକା ଝାଡ଼ୁ ହାତରେ ଯାହା ଆସିଲା ସେଥିରେ ମାଡ଼, ଆଖି ବନ୍ଦ କରି ମାଡ଼, କିଛି ମାଗିଲେ ମାଡ଼, ଆଉ କାହାକୁ କହିଲେ ମାଡ଼। ଥରେ ନଜର ପକାନ୍ତୁ ଶୈତାନ ମା ଉପରେ, କେତେ ନିରୀହ ପରି ବସି ରହିଛି, ସତେ ଯେପରି କିଛି ଜାଣିନି। ଏମିତି ବାଡ଼ାନ୍ତି ଛୁଆଙ୍କୁ? ଦେଖିଲେ ତ ନା ମନରେ ଅନୁତାପ ଅଛି ନା କୌଣସି ଭୟ। କୁନି କୁନି ନିଷ୍ପାପ ଛୁଆଙ୍କୁ ନିଷ୍ଠୁରଙ୍କ ପରି ମାଡ଼ ମାରିଛି, ହେଲେ ଆଖିରେ ଟିକିଏ ଲୁହ ନାହିଁ କି ମନରେ ଟିକିଏ କଷ୍ଟ ନାହିଁ। କୁହାଯାଏ ମା ପାଖରେ ଥିଲେ ଛୁଆ କାହାଠୁ ଭୟ କରେ ନାହିଁ, ଆଉ ଏଠି ମାଆକୁ ଦେଖିଲେ ଛୁଆଙ୍କୁ ଭୟ ଲାଗୁଛି। ଥରେ ନଜର ପକାନ୍ତୁ ଭାଇ ଭଉଣୀଙ୍କ ଉପରେ, କେତେ କଷ୍ଟ ଯନ୍ତ୍ରଣାରେ ଘରେ ରହୁଥିବେ। ଛୁଆ ବାହାରେ ଡରିଲେ ଘରକୁ ଆସିଯାଆନ୍ତି ମା ପାଖକୁ, ଆଉ ଏଠି ତ ମା ଶୈତାନ ସାଜି ଘରେ ବସିଛି। ଆଜ୍ଞା, ଏ ଘଟଣା ଦିନକର ନୁହେଁ, ଏ ସବୁଦିନର ଘଟଣା। କିନ୍ତୁ ଏ ମାଡ଼ର କଷ୍ଟ ସହି ନପାରି ଛୁଆଟି ଘରୁ ବାହାରି ଆସିଥିଲା। ଛୁଆଟିକୁ ରାସ୍ତାରେ ଏଭଳି ଅବସ୍ଥାରେ ଦେଖି ସ୍ଥାନୀୟ ଯୁବକ ଉଦ୍ଧାର କରିଥିଲେ ଏବଂ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପରେ ଚିକିତ୍ସାଳୟରେ ତେର ବର୍ଷର ଭାଇ ସହ ଦଶ ବର୍ଷର ଭଉଣୀ ସାବତ ମାଆର ଅଭିଯୋଗ ଆଣିଥିଲେ। ଦୀର୍ଘ ଦିନ ଧରି ସାବତ ମା ଏପରି ଅତ୍ୟାଚାର କରିଆସୁଥିଲା ଭାଇ ଭଉଣୀଙ୍କ ଉପରେ। ପରେ ଖବର ପାଇ ପୋଲିସ ସାବତ ମାଆକୁ ଅଟକ ରଖିଛି। ସୂଚନା ଅନୁସାରେ ବାପା ମାଆଙ୍କ ଝଗଡ଼ାରେ ଛାଡ଼ପତ୍ର ପାଇଁ ଆବେଦନ ହୋଇଥିଲା। ପରେ ବାପା ଦ୍ୱିତୀୟ ବିବାହ କରିଥିଲା, ଆଉ ପରେ ଦୁଇ ନିଷ୍ପାପ ଶିଶୁଙ୍କୁ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ୁଥିଲା। ପ୍ରତିଦିନ ଶାରୀରିକ ପୀଡ଼ା ସହି ନପାରି ଘରୁ ବାହାରି ଯାଇଥିବା ବେଳେ ସ୍ଥାନୀୟ ଯୁବକ ଉଦ୍ଧାର କରିଥିଲେ, ଆଉ ଏ ଖବର ଏବେ ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ଦୁଇ ନିଷ୍ପାପ ଶିଶୁଙ୍କ ମାଡ଼ ଦେଖି ପୁରା ଓଡ଼ିଶା ଥରି ଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା। ରାନୀ ଭଲ ନା ସୌମ୍ୟ ଶ୍ରୀ ନନ୍ଦ ଛୋଟ ଯୋଡ଼ିଆ ଭୁଲ ରାଟି ମାରନ୍ତି, ଯେଉଁଥିରେ ପାଇବେ ସେଇଥିରେ ବେଲନା କାଟି ହଉ, ଡଙ୍କିର ହଉ, ଲୁହା କଡ଼ିକାର ହଉ, ଷଣ୍ଡୁଆଥିରେ ହଉ, ପେଟ ଉପରେ ଚଢ଼ିଯିବେ, ନହେଲେ ତା ପେଟ ଉପରେ ଚଢ଼ିଯିବେ, ଭାଇ ପେଟ ଉପରେ, ନହେଲେ ଭାଇ କହିବେ ମୋ ଉପରେ ଚଢ଼ିବାକୁ, ନହେଲେ ମୋତେ କହିବେ ତା ଉପରେ ଚଢ଼ିବାକୁ, ଏମିତି ଆମ ଦୁଇ ଜଣଙ୍କୁ କହିବେ ଗୋଡ଼ ଉପରେ ଭାଇକି ଛଡ଼ି ହଉ କହିଥିଲେ, ଭାଇ ଚଢ଼ିଛି, ସିଏ ତାକୁ ଆଣ୍ଟି କହିଲେ ବୋଲି ଚଢ଼ିଲା, ସିଏ ନହେଲେ ଚଢ଼ିନଥାନ୍ତା। ହଁ, ଖାଇଲା ବେଳକୁ ବି ଆମେ ଯେତେବେଳେ ଖାଉଥିବୁ ସିଏ ତାର ମୋର ସାଙ୍ଗ ହେଇ ଖାଉଥିଲେ, ସିଏ କହିବ ସେ ଆଣ୍ଟି ଆଖି ଟିକେ ଆଖି ମାରିକି କହିଦେବେ ଶୀଘ୍ର ଶୀଘ୍ର ଖାଇଦେ, ଭାଇ ଶୀଘ୍ର ଶୀଘ୍ର ଖାଇଦେବେ, ମୋତେ ଧର ନହେଲେ କହିବେ, ଏମିତି କହିବେ ସବୁଠୁ ତା ପିଠା ଖାଇଲେ ତାଠୁ ତାର ଗୋଟେ ମୋର ପିଠାରୁ ଗୋଟେ ପିଠା ଆସିଥିଲେ, ସେ କହିବେ ତା ପିଠା ଆଣିକି ଛଡ଼େଇକି ତୁ ଖାଇଦେ, ସେ କିଛି ଖାଇବନି, ସେମିତି ତାଙ୍କର ସେମିତି ସେମିତି ତାଙ୍କ ପ୍ରକୃତି ସିଏ ସେମିତି କହିବେ। ହଁ, ବାଡ଼ାନ୍ତି ଆଉ ଦିନେ ଦିନେ ବାଡ଼ାନ୍ତିନି, ଦିନେ ଦିନେ ନହେଲେ ମୋତେ ବାଡ଼ାନ୍ତିନି ତାକୁ ବାଡ଼ାନ୍ତି, ଆଉ ଦିନେ ଦିନେ ତାକୁ ନ ବାଡ଼ିକି ମୋତେ ବାଡ଼ିବେ, ଏମିତି ତାକୁ ଏମିତି ଆଉ ସେ ଏମିତି କ'ଣ ବାଡ଼ା, ନନା ଯଦି ବଜାରରେ ଆମେ ବାଡ଼ାବାଡ଼ି କରେ ନନା କହିବେ ଏଇଟା ଶାସନ କରୁନ ବୋଲି ତମର ଏମିତି ହେଇଛି, ନନାକୁ ସେ ଏମିତି କହିବେ। ହଁ, ସେ ଆଣ୍ଟି କହିବେ ଆଣ୍ଟି କହିବେ ଶାସନ କରୁନ ବୋଲି ଏମିତି ଏମିତି ଶାସନ କରାଯାଏ ଛୁଆକୁ। ହଁ, ଜାଣିଛନ୍ତି ବାଡ଼ାବାଡ଼ି ବିଷୟରେ ଜାଣିଛନ୍ତି, ଏଇଥିରେ ଯେଉଁ ଲୁହା କଡ଼ିକାରେ ଏଇଥିରେ ବାଡ଼େ ସେ ଏଇ କଥା ଜାଣିନାହାନ୍ତି, ସେ ଭଡ଼ା ଯାଉଛନ୍ତି ଜାଣିପାରୁନାହାନ୍ତି। ବିସ୍କୁଟ ଖାଇଥିଲି ପଚାରିଲେ ବୋଲି ସେ ପଚାରିଲେ ବୋଲି ମୁଁ କହିଲି ବିସ୍କୁଟ ଖାଇଦେଇଛି ଭୁଲ ହେଇଛି ଆଉ ଖାଇବିନି, ମୁଁ ରାତିରେ ଖାଇଦେଲି ଗୋଡ଼ ଧରୁଛି ଭୁଲି ଯାଇଛି, ମୋ କଥା ଶୁଣିଲାନି ବାଡ଼େଇଲେ ମନ ହେଇଛି। ହାତରେ ମାରିଲି ସବୁ ହାତରେ ମାରିକି ଦାଗ କରିଦେଇଛନ୍ତି, ଗୋଡ଼ ଭାଇ ଚଢ଼ିକି କହିଲେ ଭାଇ କହିଲେ ବୋଲି ଚଢ଼ିକି
ଭାଇ ସଢ଼ିଯାଇଥିଲା ବୋଲି ଏମିତି ହେଇଛି ପିଠି ପଟ ବେଲନା କାଠିରେ ଆଉ ଲୁହା ଗଡିକାରେ ବାଡ଼େଇକି ସଣ୍ଟୁଆ ସେ ବାଡ଼େଇକି ଏମିତି କରୁଛନ୍ତି ବାଡ଼ାନ୍ତି ନନା କିଛି କୁହନ୍ତିନି ନନା ହଁ ନନା ଭୁଲ କଲେ ଆମକୁ ଆମେ ଭୁଲ କଲୁ ବାଡ଼େଇବେ ଆଉ ନ ମନ ଅଛ ସେମିତି ବାଡ଼େଇବେନି କିନ୍ତୁ ବେଶୀ ବାଡ଼ାନ୍ତି ଆଣ୍ଟି ବାଡ଼ାନ୍ତି ବେଶୀ